ପ୍ରେଜ୍ ଦ ଲର୍ଡ, ମୁଁ ପ୍ରଭୁଙ୍କର ଅଭିଷିକ୍ତ ଦାସ ପାଷ୍ଟର ମାନସ ନୀଲକମଲ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆମମାନେ ଈଶ୍ୱରଙ୍କର ବାକ୍ୟରୁ କିଛି ଅଂଶକୁ ଆମମାନେ ପାଠ କରିବା ବାଇବେଲରୁ, ଈଶ୍ୱରଙ୍କର ଧର୍ମଶାସ୍ତ୍ରରୁ। ପ୍ରଥମ କରନ୍ତିଓ ତାର ତିନି ପର୍ବ ତାର ଷୋହଳ ପଦକୁ ମୁଁ ପାଠ କରିବି, ଆପଣ ସମସ୍ତେ ଧ୍ୟାନ ଦେଇକି ଶୁଣନ୍ତୁ। ଏଠାରେ ଏପରି ଲେଖାଯାଏ, ତୁମେମାନେ କି ଜାଣ ନାହିଁ ଯେ ତୁମେମାନେ ଈଶ୍ୱରଙ୍କର ମନ୍ଦିର, ଆଉ ଈଶ୍ୱରଙ୍କର ଆତ୍ମା ତୁମମାନଙ୍କର ଅନ୍ତରରେ ବାସ କରନ୍ତି। ଆଜି ଆମମାନେ ଗୁଡ଼ାଏ ଲୋକମାନଙ୍କୁ ଦେଖିପାରୁଛୁ, ଲୋକମାନେ ଏପଟେ ସେପଟେ ବିଭିନ୍ନ ସ୍ଥାନକୁ ଲୋକମାନେ ଦୌଡ଼ୁଅଛନ୍ତି, ସେମାନେ ଈଶ୍ୱରଙ୍କର ଦର୍ଶନ ନିମନ୍ତେ। ଯେ କୌଣସି ଏକ ନିର୍ଦ୍ଦିଷ୍ଟ ସ୍ଥାନକୁ ଗଲେ ଆମମାନେ ଈଶ୍ୱରଙ୍କର ଦର୍ଶନ ପାଇପାରିବା, ଏହି ପ୍ରକାର ଭାବରେ ଚିନ୍ତା କରି ଲୋକମାନେ ଆଜି ବିଭିନ୍ନ ତୀର୍ଥସ୍ଥାନକୁ ଲୋକମାନେ ଦୌଡ଼ୁଅଛନ୍ତି ଯେ ମୁଁ ସେହି ଜାଗାକୁ ଗଲେ ମୁଁ ଈଶ୍ୱରଙ୍କର ଦର୍ଶନ ପାଇପାରିବି, ମୁଁ ସେଇ ପର୍ବତକୁ ଗଲେ ଈଶ୍ୱରଙ୍କର ଦର୍ଶନ ପାଇପାରିବି, ମୁଁ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନକୁ ଗଲେ ଈଶ୍ୱରଙ୍କର ଦର୍ଶନ ପାଇପାରିବି। କିନ୍ତୁ ମୁଁ ଆଜି ଆପଣଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ, ସେଇ ପରମେଶ୍ୱର ଯିଏକି ଜୀବନ୍ତ ପରମେଶ୍ୱର, ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ସେ ଏଇ ଜଗତର କୌଣସି ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ବସବାସ ନ କରି ସେ ମନୁଷ୍ୟକୁ ପ୍ରେମ କରୁଥିବା ହେତୁରୁ ସେ ମନୁଷ୍ୟର ଅନ୍ତରରେ ବାସ କରନ୍ତି। ଏବଂ ସେହି ପରମେଶ୍ୱର ଆପଣଙ୍କୁ ପ୍ରେମ କରୁଥିବା ହେତୁରୁ, ଯୀଶୁଖ୍ରୀଷ୍ଟ ଆପଣଙ୍କୁ ପ୍ରେମ କରୁଥିବା ହେତୁରୁ, ସେ ଏଇ ଜଗତର କୌଣସି ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ନ ରହି ଆପଣ ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତି ଅଟନ୍ତି, ଆପଣ ଗୋଟେ ବହୁମୂଲ୍ୟ ବ୍ୟକ୍ତି ଅଟନ୍ତି ଈଶ୍ୱରଙ୍କର ଦୃଷ୍ଟିରେ, ସେଇଥିପାଇଁ ସେ ଆପଣଙ୍କ ଠାରେ ବସବାସ କରନ୍ତି। ଅନେକ ଲୋକ ଆଜି ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ କୌଣସି ଗୁମ୍ଫାରେ, କୌଣସି ଗଛରେ, କୌଣସି ପଥରରେ ଯାଇ ସେମାନେ ପ୍ରଭୁଙ୍କୁ ଖୋଜନ୍ତି ଯେ ଏହି ସ୍ଥାନରେ କ'ଣ ପ୍ରଭୁ ଅଛନ୍ତି ବୋଲି। କିନ୍ତୁ ମୁଁ ଆଜି ଆପଣଙ୍କୁ କହିବା ପାଇଁ ଚାହେଁ, ସେ ପରମେଶ୍ୱର ଆଜି ଆପଣଙ୍କୁ ପ୍ରେମ କରୁଥିବା ହେତୁରୁ ସେ ସ୍ୱର୍ଗକୁ ଛାଡ଼ି ଆପଣଙ୍କର ଅନ୍ତରରେ ବାସ କରୁଛନ୍ତି, ସେ ସ୍ୱର୍ଗର ସୁଖକୁ ଛାଡ଼ି ସେ ଆପଣଙ୍କ ନିମନ୍ତେ ପୃଥିବୀକୁ ଓହ୍ଲାଇ ଆସିଲେ, ଏବଂ ଏଥିପାଇଁ ଓହ୍ଲାଇ ଆସିଲେ ଯେହେତୁ ସେ ଆପଣଙ୍କୁ ପ୍ରେମ କରୁଥିବାରୁ, ଏବଂ ସେ ଆଜି ମଧ୍ୟ ଆପଣଙ୍କ ସହିତ, ଏବଂ ଆଜି ମଧ୍ୟ ସେ ଆପଣଙ୍କର ଅନ୍ତରରେ ବାସ କରନ୍ତି ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ। ସେଥିପାଇଁ ମୁଁ ଆଜି ଆପଣଙ୍କୁ କହିବା ପାଇଁ ଚାହେଁ, ଏପଟେ ସେପଟେ ଆପଣ ପ୍ରଭୁଙ୍କୁ ଖୋଜନ୍ତୁ ନାହିଁ, ପ୍ରଭୁ ଆପଣଙ୍କର ଅନ୍ତରରେ ବସବାସ କରନ୍ତି, ସେ ଯୀଶୁ ଆଜି ଆପଣଙ୍କର ଅନ୍ତରରେ ଅଛନ୍ତି ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ। ପ୍ରଭୁ ଏ ବାକ୍ୟ ଦେଇ ଆପଣ ସମସ୍ତଙ୍କୁ ପ୍ରଚୁର ପରିମାଣରେ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ।